সমাদার করি কোথায় বলে যুবরাজ এ অবন্ত দেশরে বহুত দিন হেলা রাজা নথাই সুনসান জনা পড়ুছিলা রাজা নথাই সুনসান জনা পড়ুছিলা হ্যাঁ যুবরাজ তেণুকরে হস্তি মুন্ডল জল কলসি পাই গ্রাম গ্রাম নইল নেই আসি আপনার মস্তক করে সুপর্ণ কলসি ঢালিছি আপন হয়ে গলে অবন্তী দেশের যুবরাজ অবন্তী দেশের যুবরাজ তুমি সত কହୁଛ ହଁ ଯୁବରାଜ ମୁଁ ସତ କହୁଛି ଧନ୍ୟ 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 ମୋ କପାଳ ଲିଖନ ହେ ପ୍ରଭୁ ଶନିଶ୍ଚର ଏସବୁ ତୁମରି ଦୟା ପ୍ରଭୁ ତୁମରି ମାୟା ହେଲେ ଅମାତ୍ୟ ଯୁବରାଜ ମୁଁ ଯାହା କହିବି ତୁମେ ଅକ୍ଷରେ ଅକ୍ଷରେ ପାଳନ କରିବ ତ ନିଶ୍ଚୟ ଯୁବରାଜ ତାହେଲେ ଶୁଣିଯାଅ ଅମାତ୍ୟ ଅମାତ୍ୟ ଗଣ ଏବେ ଯାଅ ବହନା ଜନନୀକୁ ଘେନି ଆସ ଏହି ରାଜେଣ ଅମାତ୍ୟ ଗଣ ବହନା ଜନନୀକୁ ଘେନି ଆସ ଏହି ରାଜେଣ ଜନନୀକୁ ଘେନି ଆସ ଏହି ରାଜେଣ ଅମାତ୍ୟ ଯୁବରାଜ ସବରୁଣୀ ଆଇ ମର ଅଜାତ ବର ତାଙ୍କୁ ପୁଣି ନ ଛାଡ଼ିବ ହରି କମର ସବରୁଣୀ ଆଇ ମର ଅଜାତ ବର ତାଙ୍କୁ ପୁଣି ନ ଛାଡ଼ିବ ହରି କମର
ଯୁବରାଜ ବିଳମ୍ବ ହେଉଛି ଯେ ତୁମେ ଯାଉଛି ରାଜା ଆଜ୍ଞା ପାଇ ଦୂତ ଯାଏ ଖରା ତରେ ନିମିଷକ ପହଞ୍ଚିଲେ କାମ ବାହାରେ ଆପଣଙ୍କ ଦେଶରେ ଆପଣଙ୍କର ଅଜା ଆଉ ମାଙ୍କ ସହ ଘେନି ଆସିଛି ଯୁବରାଜ। ଠିକ ଅଛି ଅମାତ୍ୟ। ଅଜା ମୋ ପ୍ରଣାମ କ୍ଷମା କରନ୍ତୁ ଅଜା। ଯଶସ୍ୱୀ ହୋ ନାତି ଯଶସ୍ୱୀ ହୋ ଭଗବାନ ମଙ୍ଗଳ କରୁ। ଅଜା ଆପଣ ଜାଣିଛନ୍ତି ନା ଅଜା ଏଇ ଅବନ୍ତୀ ଗଡ଼ରେ ରାଜା ନଥିବାରୁ ଶୂନ୍ୟ ହୋଇଥିଲା ମତେ ସୁବର୍ଣ୍ଣ କରସି ପାଟ ହସ୍ତି ଢାଲିଛି ସେଇଥିପାଇଁ ଏଇ ଅବନ୍ତୀ ଗଡ଼ର ଯୁବରାଜ ହେଉଛି ମୁଁ। ଏଇ ନିଅନ୍ତୁ ଅଜା। ତାହେଲେ ସୁବର୍ଣ୍ଣ କଳସୀ ତ ମସ୍ତକରେ ଢଳିଛି ସେଇ ହସ୍ତି। ହଁ ଅଜା। ଧନ୍ୟ ଧନ୍ୟରେ ନାତି ଭଗବାନ ତୋର ମଙ୍ଗଳ କାମନା କରୁ। ଧନ୍ୟବାଦ ମାତା ମୋ ପ୍ରଣାମ କ୍ଷମା କରନ୍ତୁ ମାତା। ମାତା ଏ ଅବନ୍ତୀ ଗଡ଼ର ଯୁବରାଜ ହେଉଛି ମୁଁ। ହଁ ମାତା ମୁଁ ସତ କହୁଛି। ହେଲେ ମାତା ଅଜା ନାତି ତାହେଲେ ଯିବା ସେଇ ସିଂହାସନ ପାଖକୁ। ସିଂହାସନକୁ ହଁ ଅଜା। ଠିକ ଅଛି ତାହେଲେ ଯିବା ମା ସେଇ ସିଂହାସନକୁ। ତାହେଲେ ଯିବା ମାତା। ଖୋଳି ଯାଇଛି ତାହେଲେ ଯିବା ମାତା। ତାହେଲେ ଆସନ୍ତୁ ଅଜା। ତାହେଲେ ଆଗେଇ ଆଗେଇ ଦୂତବରକୁ ପଠାଅ। ଠିକ ଅଛି ଆମେ ପଛେ ପଛେ ଚାଲିଯିବା। ଅମାତ୍ୟ ଯୁବରାଜ ତାହେଲେ ରାସ୍ତା ଦେଖାନ୍ତୁ। ଯିବ ତ ଯୁବରାଜ। ତାହେଲେ ଯିବା।